अरे ऑफिस टाइम रे कौन खाइबा कौन ना नियो ମୁଁ ଆଜି କିଛି କରିନି ଏ ଛତୁଆ ଖାଇଦିଅ। ଛତୁଆ ଆଉ କିଛି ନାହିଁ ନା ମୁଁ ସକାଳୁ ଲେଟ୍ରେ ଉଠିଲି ଏତେ ରୋଷେଇ ମୁଁ କରିପାରିନି ଖାଇଦିଅ। ଏଇଆକୁ ଖାଇକି ସକାଳୁ ଯିବ ସାଙ୍ଗର ଫୋନ ହଁ ସାଙ୍ଗ ଆରେ ଖାଇ ବସି ରେ କଣ ଖାଉଛି ଏ ଭାତ ଡାଲମା ଭଜା ଖଟା ପାମ୍ପଡ଼ ସାଲାଡ ଏଗୁଡ଼ା ସବୁ ଖାଉଛି ଏଗୁଡ଼ା ତୁ ଜାଣିନୁ ମୋ ସ୍ତ୍ରୀ ସକାଳୁ ପୁରା ଫାଷ୍ଟ ଉଠି ଏଗୁଡ଼ା ସବୁ ମୋ ପାଇଁ କରୁଛି ମୁଁ ଅଫିସ ଯିବି ବୋଲି ତୁ ତ ଜାଣିଛୁ ତ ଭାଉଜ କଥା ଆଉ ସେ ସକାଳୁ ଉଠିକି ସବୁ ମୋ ପାଇଁ କରିଦେଇଛି ଆଉ ମୁଁ ଖାଇକି ନହେଲେ ଯିବି ନା ତାର ସବୁବେଳେ ମୋର ଚିନ୍ତା ବା ତୁ କଣ ଖାଇଛୁ କହିଲୁ ଇଟିଲି ଖାଇଛୁ ଆରେ ଇଟିଲି କଣ ଖାଇଛୁ ପୁଣି କିଣିକି ତୁ ହବନି ଆଉ ଆରେ ସ୍ତ୍ରୀ କି କଣ୍ଟ୍ରୋଲ ରଖେ ମୁଁ ଯେମିତି ମୋ ସ୍ତ୍ରୀ କଣ୍ଟ୍ରୋଲ ରଖିଛି ମୋ ପାଇଁ ସକାଳୁ ଉଠୁ ଆଗକୁ କେମିତି ଚିନ୍ତା କରୁଛି ମୋ ସ୍ୱାମୀ ଯିବେ ଅଫିସ ମାନେ ତା ପାଇଁ ସବୁ ଖାଇବା କରୁଛି ହଉ ଛାଡ଼ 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 ଅଫିସ ଟାଇମ ହେଲାଣି ମୁଁ ବାହାରୁଛି ଗଲେ କଥା ହବା ରଖ ମିଛ କହିକି ଛତୁଆ ଖାଇକି ଲାଇଫଟା ଗଲା ପୁରା ଆରେ ସବୁ ଖାଇଦେଲ ତ ହଁ ଖାଇଦେଲି ସବୁ ନିଅ ଅଫିସ କାମ ଲାଗିବନି ଧର। ହଁ ହଉ ଅଫିସ କାମଟା ସାରିଦେଲେ ରେଷ୍ଟ ମିଳିବ ଅଫିସ କାମ ତ ଷ୍ଟେଟ୍ ବ୍ୟାଙ୍କ ଚାକିରି ହଉ ଶଳା ଏମିତି ଜାଗାରେ ବାହା ହେଲି ଏମିତି ମୋର ଅଫିସ କାମ କରି କରି ଶଳା ଦିନ ଗଲା ବୋପାଲୋ କି କଷ୍ଟ 14 ବର୍ଷରେ ଏମିତି କାମ କରୁନଥିବି ଆରେ ସରିଲା ନା ନାଇଁ ସାଡେ ପୁଣି ବାସନ ସବୁ ପଡିଛି। ବାସନ ହଁ ଯାଉଛି ସରିଲା